ଆମେ ଯେଉଁ ଦୁନିଆରେ ରହୁଛୁ, ସେ ଦୁନିଆରେ ଆମେ ଏକା ରହୁନୁ। ସେ ଦୁନିଆରେ ଆହୁରି ବହୁତ ଲୋକ ରହୁଛନ୍ତି, ଯେଉଁମାନଙ୍କୁ କେବେ ଦେଖି ହୁଏ ନା, କେବଳ ଅନୁଭବ କରି ହୁଏ। ଆଜିର କାହାଣୀ ସେମିତି ଏକ କାହାଣୀ, ମହାରାଷ୍ଟ୍ରର ପୁନେ ସହରର କାହାଣୀ। ପୁନେ ସହରର ଗହଳି ଚହଳି ଆଲୋକମୟ ପରିବେଶଠାରୁ ଦୂରରେ ଆଉ ଟ୍ରାଫିକ୍ର ହୋ ହଲ୍ଲା ଠାରୁ ଦୂରରେ ମଣ୍ଡାଇ ଅଞ୍ଚଳରେ ରହୁଥିଲେ ରିୟା ଓ ତା'ର ପରିବାର। ତାଙ୍କ ଘର ସହରଠୁ ଦୂର ଏକ ନିଛାଟିଆ ପରିବେଶରେ। ଶାନ୍ତି ପାଇଁ ସେ ସେଠି ଘର କିଣିଥିଲେ। ସେଇ ଘରେ ରହୁଥିଲେ ତାଙ୍କ ପରିବାର। ସେଇ ପରିବାରରେ ରହୁଥିଲେ ରିୟା, ରିୟାର ମା, ତା ବାପା, ତା ଭାଇ, ଏମାନେ ସବୁ ରହୁଥିଲେ। ଦିନେ ରିୟା ଫୋନ୍ ପାଇଁ ଗୋଟେ ଜିଦି କରି ବସିଥାଏ ଯେ ମୋତେ ଗୋଟେ ଫୋନ୍ ଦରକାର। ତା ବାପା ଦେବେ ନାହିଁ ବୋଲି ମନା କରି ତାପରେ ସେମାନେ ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ ପଳେଇଲେ, ରାତି ଭୋଜି ଆଟେଣ୍ଡ କରିବା ପାଇଁ। ରିୟା ମନେ ଦୁଃଖରେ ବସିଥାଏ। ସେ ଭାବୁଥାଏ ଯେ ଘରେ ଫୋନ୍ ପାଇଁ କାହିଁ ବାରଣ କଲେ। ବସି ଚିନ୍ତା କରୁଥାଏ। ଏତିକି ବେଳେ ତା'ର ଡୋରବେଲ୍ ମାରିବାର ଆବାଜ ଆସିଲା। କିଏ ଗୋଟେ ଡୋରବେଲ୍ ମାରିଲା। ସେ ଆସି କବାଟ ଖୋଲି ଦେଖେ ତ ଗୋଟେ ଗିଫ୍ଟ ଥୁଆ ହେଇଛି। ଘରକୁ ନେଇକି ଖୋଲିକି ଦେଖେ ତ ସେ ଗିଫ୍ଟ ଭିତରେ ଗୋଟେ ମୋବାଇଲ ଅଛି। ତ ସେ ଦେଖିକି ବହୁତ ଖୁସି ହେଇଗଲା, କାହିଁକିନା ସେ ତା ବାପା ମାଆଙ୍କୁ ଗୋଟେ ମୋବାଇଲ ମାଗୁଥିଲା, ସେମାନେ ଦେବେନି ବୋଲି ମନା କରିଥିଲା। ସେ ଫୋନ୍ଟି ଅନ୍ କରିଛି ତ ହଠାତ୍ କଲ୍ଟେ ଆସିଲା। ସେ ଫୋନ୍ଟା ରିସିଭ୍ କରିବାରୁ ସେପଟରୁ କେହି କିଛି କହୁନଥାନ୍ତି, କିଛି ଆବାଜ ଆସୁନଥାଏ। ସିଏ ହ୍ୟାଲୋ ହ୍ୟାଲୋ ହୋଇ କହୁଥାଏ, କିନ୍ତୁ ଡରିଗଲାଣି। ସେତେବେଳକୁ ଦେଖିକି ଚିନ୍ତା କରୁଥାଏ ଯେ କିଏ ହେଇଥିବ। ତ ପୁଣି ଥରେ କଲ୍ ଆସିଲା। ସିଏ ଭାବିଲା ବୋଧହୁଏ ତା ବୟଫ୍ରେଣ୍ଡ ତାକୁ ଏ ଫୋନ୍ଟି ବୋଧେ ଗିଫ୍ଟ କରି ସରପ୍ରାଇଜ୍ ଦେବା ପାଇଁ ଚାହିଁଛି। କିନ୍ତୁ କିଛି ଇଏ ହେଲାନି। ତାପରେ ସେ ସେଲ୍ଫି ନେବା ପାଇଁ ଚେଷ୍ଟା କଲା। ସେଲ୍ଫି ନେଲା ବେଳକୁ ସେ ଫଟୋରେ ତାକୁ ଭୟାନକ ମୁହଁ ଦିଶୁଥାଏ ସେଲ୍ଫି ବେଳେ। ତ ସେ ଡରିଗଲା। ସେ ପୁଣି ମନକୁ ଭୁଲାଇ ପୁଣି ଏକ ସେଲ୍ଫି ନେବା ପାଇଁ ଚେଷ୍ଟା କଲା। ସେଲ୍ଫି ନେବା ବେଳେ ପୁଣି ଆଗ ଭଳି ପୁଣି ଏକ ଭୟାନକ ମୁହଁ ତା କ୍ୟାମେରାରେ ଦିଶି ଉଠିଲା ମୋବାଇଲରେ। ସେ ଡରି ଉଠିଲା। ସେ ଡରିକି ସାଙ୍ଗେ ସାଙ୍ଗେ ତା ବୟଫ୍ରେଣ୍ଡକୁ ଫୋନ୍ କଲା, ତା ନିଜ ଫୋନ୍ରୁ ଫୋନ୍ କଲା। ତ ଫୋନ୍ କଲା ପରେ ତା ବୟଫ୍ରେଣ୍ଡ ଆସିଲା। ଆସିଲା ପରେ ସେ ଟିକେ ଆଶ୍ୱସ୍ତ ଅନୁଭବ କଲା। ରୋହିତ ଆସିବା ପରେ ସେମାନେ କିଛି ସମୟ ବିତାଇଲେ। ରୋହିତ କହିଲା, ଏମିତି କିଛି ନଥାଏ, ଭୂତ ଫୂତ କିଛି ନଥାଏ, ତ ସେ ସବୁ ତୁମ ମନର ଭ୍ରମ ହେଇଥିବ। ତ ସେ ଦୁହେଁ କିଛି ସମୟ ବିତାଇଲେ ହସ ଖୁସିରେ କଥା ହେବା କହିଲା ପରେ। ତାପରେ ରିୟା ଅନୁଭବ କଲା ଯେ ତାଙ୍କ ବାପା ମା ଆସିଯିବାର ଟାଇମ୍ ହେଇ ଆସିଲାଣି। ତ ଏତିକି ବେଳେ ତା ନିଜ ଫୋନ୍କୁ ତାଙ୍କ ଗୋଟେ କଲ୍ ଆସିଲା। ସେ ଦେଖିଲା ତ ତା ବାପା ଫୋନ୍ କରିଛନ୍ତି ଯେ ଆମେ ଘରକୁ ଫେରୁଛୁ। ତ ତାଙ୍କ ଘରକୁ ଫେରିବାର କଥା ଶୁଣି ସେ ତା ବୟଫ୍ରେଣ୍ଡକୁ କହିଲା, ତମେ ଏବେ ଯାଅ। ତ ରୋହିତ ଏବେ ତା ଘରକୁ ଫେରିଗଲା। ତ ରୋହିତ ଘରକୁ ଫେରିଯିବା ବାଟରେ ସିଏ ଏକ ବାଟରେ ଭୟାନକ ମୁହଁ ଗୋଟେ ତାକୁ କିଛି ଦେଖାଗଲା ତା ଗାଡ଼ି ଆଗରେ। ତ ସିଏ ଅନ୍ୟମନସ୍କ ହୋଇ ଗାଡ଼ିଟି ନେଇ ଗୋଟେ ଅଜାଗାରେ ପିଟି ଦେବାରୁ ରୋହିତର ସେଇଠି ସ୍ପଟ୍ ଡେଥ୍ ହେଇଗଲା। ତ ସେଇଠି ସେ ମରିଗଲା। ତ ସେଇଠି ମରିଯିବା ପରେ ଇଆଡ଼େ ଘରେ ବସିକି ରିୟା ଟିଭି ଦେଖୁଥାଏ। ତ ଟିଭିରେ ସେ ନ୍ୟୁଜ୍ଟା ଆସିଲା, ଯେହେତୁ କରେଣ୍ଟ ନ୍ୟୁଜ୍ଟା ତ ଆସିଲା ଯେ ଏମିତି ଗୋଟେ ପିଲା, ତା ନାଁ ରୋହିତ, ତାର ଆକ୍ସିଡେଣ୍ଟ ହେଇଛି। ତ ଇଏ ଦେଖି ନ୍ୟୁଜ୍ଟି ସତ କି ମିଛ କନଫର୍ମ ହେବା ପାଇଁ ସେ କ'ଣ କଲା, ରୋହିତକୁ ଫୋନ୍ କଲା। ତ ରୋହିତ ତା ଫୋନ୍ ନ ଉଠେଇବାରୁ ସେ ଡରିକି ଜୋରରେ କାନ୍ଦିଲା। ସେ ଭୟ ପାଇଗଲା। ସେ ଭାବିଲା ଘଟଣାଟି କାହିଁ ସତ ନୁହେଁ ତ? ଏତିକି ବେଳେ ତାକୁ ବାହାରରୁ କିଛି ଆବାଜ ଶୁଭିଲା। ତ ସେ ସୁଇମିଂ ପୁଲ୍ ଆଡ଼କୁ ଦେଖୁଥାଏ। ତାକୁ ତା ସୁଇମିଂ ପୁଲ୍ ଆଡ଼କୁ କିଛି ଆବାଜ ଆସିଲା। ତ ସେ ଦେଖିଲା ବେଳକୁ ତାକୁ କିଛି ଭୟାନକ ମୁହଁ ଦିଶିଲା। ତ ସେ ଚମକି ପଡ଼ିଲା ହଠାତ୍। ତ ଏମିତି ସବୁ ମୁହଁ କ'ଣ ସବୁ ଦିଶୁଛି? ତ ଏତିକି ଭିତରେ ସେ ବହୁତ ଡରି ଯାଇଥାଏ। ତାକୁ ଖାଲି ସୁଇମିଂ ପୁଲ୍ର ଚାରିପଟରେ ବିଭିନ୍ନ ବିଚିତ୍ର ପ୍ରକାରର ବିଭିନ୍ନ ଭୟାଳୁ ମୁହଁ ତାକୁ ଦେଖୁଥାଏ। ତ ସେ ଭାବୁଥାଏ, ଏସବୁ କ'ଣ ଘଟୁଛି ମୋ ସାଙ୍ଗରେ? କାହିଁକି ଏମିତି ମୋତେ ସବୁ ଡରାବନି ମୁହଁ ସବୁ ଦେଖାଯାଉଛି? ତ ଏତିକି ଭିତରେ ତା ଫୋନ୍, ସେ ଚିନ୍ତା କରୁଥାଏ, ତା ଫୋନ୍ଟି ବାଜି ଉଠିଲା। କିନ୍ତୁ ସେ ଫୋନ୍ରେ ନାଁ ଉଠୁଥାଏ, ନାଁ ଉଠୁଥାଏ ମୁକେଶ। ମୁକେଶ ହେଉଛି ଗୋଟେ ପିଲା, ଯିଏକି ତାକୁ କଲେଜ ବେଳେ ବହୁତ ଭଲ ପାଉଥିଲା। କିନ୍ତୁ ଇଏ ତାକୁ, ରିୟା ତାକୁ ଭଲ ପାଉନଥିଲା। ମୁକେଶ ତାକୁ ବହୁତ ଭଲ ପାଉଥିଲା, ତାକୁ ବାହା ହେବ ବୋଲି କହିଥିଲା ଏବଂ ତାକୁ ଥରେ ପ୍ରପୋଜ୍ ବି କରିଥିଲା। କିନ୍ତୁ ରିୟା ତାକୁ ପସନ୍ଦ କରୁନି କହି, ରୋହିତକୁ ପସନ୍ଦ କରୁଛି ବୋଲି କହି ତା ପ୍ରପୋଜାଲକୁ ଫେରାଇ ଦେଇଥିଲା। ତ ସେଇ ଦୁଃଖରେ ସେ ଭାଙ୍ଗି ପଡ଼ିଥିଲା। କିନ୍ତୁ ରିୟା କହିଥିଲା, ମୁଁ ମୋହିତକୁ ଭଲ ପାଉଛି। ତା ପ୍ରପୋଜାଲକୁ ଫେରି ଦେଇଥିଲା। ତ ସେଥିରେ ମୁକେଶ ଦୁଃଖରେ ପୁରା ଭାଙ୍ଗି ଯାଇଥିଲା ଓ ଆତ୍ମହତ୍ୟା କରିଦେଇଥିଲା। ତ ଏଇସବୁ ଘଟଣା ସବୁ କହିଲା ପରେ, ସେ ଫୋନ୍ଟି ମୁକେଶର ଆଉ ସେଥିରେ ସବୁ ଏଗୁଡ଼ାକ ସବୁ କହିଲା ପରେ ଇଏ ଡରି ଯାଇଥିଲା। ଖୁବ୍ ଜୋରରେ ଡରିକି ବାଥରୁମ୍ ଆଡ଼କୁ ଦୌଡ଼ିକି ପଳେଇଲା। ତ ତାକୁ ଭୟାନକ ମୁହଁ ଦିଶୁଥାଏ। ବାଥରୁମ୍ ଭିତରକୁ ଯେତେବେଳେ ପଶିଲା, ତ ସିଏ ଦେଖିଲା ବାଥରୁମ୍ର ଟବ୍ ଭିତରେ, ବାଥ୍ ଟବ୍ ଭିତରେ ତ ଗୋଟେ କିଏ ଧଳା ଚାଦରରେ ଗୁଡ଼େଇ ହେଇକି ବସିଛି। ତ ସିଏ ଆହୁରି ଡରିଗଲା। ତାକୁ ଏମିତି ସବୁ ଦିଶୁଥାଏ, ତାକୁ ଚାରିଆଡ଼େ ଖାଲି ଭୟଙ୍କର। ତ ସେ ଜୋରରେ ଡରିକି ବସିକି ଗୋଟେ ଜାଗାରେ କାନ୍ଦିଲା। କିନ୍ତୁ ମୁକେଶର ଆତ୍ମା ତାର କୌଣସି କ୍ଷତି କଲେ ନାହିଁ। କିନ୍ତୁ ତା ବାପା ମା ଆସିଲା ପରେ ତାକୁ ଡାକ୍ତର ପାଖକୁ ନେଇଗଲେ ଯେ କାହିଁ ଏମିତି ଡରୁଛି। ଡାକ୍ତର ବିଭିନ୍ନ ଚେକଅପ୍ରୁ ଜାଣିପାରିଲେ ଯେ ସେ ତାର ମାନସିକ ଭାରସାମ୍ୟ ହରାଇ ଦେଇଛି। ତ ତାକୁ ଏମିତି ବିନା କେହି କିଛି ନଥିବା ପରିବେଶରେ ବି ତାକୁ କିଛି ନା କିଛି ଭୟଙ୍କର ଦିଶୁଛି। ତ ସବୁବେଳେ ସେ ଚିତ୍କାର କରୁଛି ପାଗଳିକ ଭଳିଆ। ଥିବ ଥିବ ହଠାତ୍ କହି ଉଠୁଛି ଯେ ଏ ମୁହଁଟା ଏମିତି ବିକଟଳ କାହିଁ ଦେଖାହେଉଛି? ତମେ ସବୁ ଏତେ ବିକଟଳ କାହିଁ ଦେଖାହେଉଛ? ଏମିତି ସମସ୍ତଙ୍କ ଉପରେ ସେ ଚିତ୍କାର କରି ଉଠିଲା। ତାକୁ ଚାରିଆଡ଼େ ଖାଲି ବିକଟଳ ମୁହଁ ଆଉ ଭୟଙ୍କର ଇଏ, ଆଉ ତାକୁ ମୁକେଶର ଆବାସ ଖାଲି ଦିଶୁଥାଏ, ଯେମିତି ସେ ତାକୁ ପ୍ରପୋଜ୍ କରୁଛି ଆଉ ମୁଁ ତାକୁ ବହୁତ ଭଲ ପାଉଛି, ଏମିତି କହୁଥାଏ। ତ ତାକୁ ଖାଲି ଭୟଙ୍କର ମୁହଁ ଦିଶୁଥାଏ। ଶେଷରେ ରିୟା ପାଗଳି ହୋଇଯାଇଥାଏ।